ଆମେ ତ ଜାଣିନଥିବା। ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ସେ ଜଣେ ଉଚ୍ଚ ଶିକ୍ଷିତ, ଏମ୍ କମ୍ କରିଛନ୍ତି। ସେ ଏତେ ପାଠ ପଢ଼ିଛନ୍ତି, ଏମ୍ କମ୍ କଲେ, ତଥାପି ଚାକିରି ପଛରେ ନ ଯାଇକିରି ଜଣେ ବାବା ହେଲେ, ସନ୍ନ୍ୟାସ ଗ୍ରହଣ କଲେ। ଏମିତି ଦେଖିଲେ ସମାଜରେ ଦୁଇଟା କର୍ତ୍ତବ୍ୟ। ଗୋଟେ ସାଂସାରିକ କର୍ତ୍ତବ୍ୟ, ନିଜ ସଂସାରକୁ ଚଳେଇବାଟା ଗୋଟେ ମୁଖ୍ୟ କର୍ତ୍ତବ୍ୟ। ଆଉ ସମାଜଟା, ସଂସାରଟା ଚାଲିଛି କେବଳ ଏଇ ସାଂସାରିକ କର୍ତ୍ତବ୍ୟ ପାଇଁ। ତାହେଲେ ଆପଣ ସାମାଜିକ ଏଇ ସାଂସାରିକ କର୍ତ୍ତବ୍ୟକୁ ଛାଡ଼ିକିରି ସନ୍ନ୍ୟାସ କାହିଁକି ଗ୍ରହଣ କଲେ? ମୋର ମତରେ ମୁଁ ସାଂସାରିକ କର୍ତ୍ତବ୍ୟ ଛାଡ଼ିନି। ବସୁଧୈବ କୁଟୁମ୍ବକମ ନ୍ୟାୟରେ ଆପଣମାନେ ସମସ୍ତେ ଆମେ ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର। ଆପଣଙ୍କ ପରିବାର ବି ମୋର ପରିବାର, ଆଉ ଆପଣଙ୍କ ସଂସାର ବି ମୋର ସଂସାର। ଆଉ ଏ ଆପଣଙ୍କ ସଂସାର କର୍ତ୍ତବ୍ୟ ଆପଣ ଯେମିତି ଭାବରେ ନିଭାଉଛନ୍ତି, ସେମିତି ମଧ୍ୟ ମୁଁ ସତତ ପ୍ରୟାସ କରୁଛି। ମୋର ଅଖଣ୍ଡ ନାମ ଚାଲିଛି। ସାରା ଓଡ଼ିଶାରେ ଗ୍ରାମ ଗ୍ରାମେ ହିନ୍ଦୁତ୍ୱ ଜାଗରଣ ଯାତ୍ରା ନାମରେ ସବୁଆଡ଼େ ପ୍ରବାସ ରହିଛି, ସବୁବେଳେ କାମ ଚାଲିଛି। କିନ୍ତୁ ମୁଁ କେବେ ଅନୁଭବ କରୁନି ସାଂସାରିକ କର୍ତ୍ତବ୍ୟ ଆଉ ମୁଁ ତ୍ୟାଗ କରିଛି, ସାଧୁ ହେଇଛି, ମୁଁ କେବେ ଅନୁଭବ କରିପାରୁନି। ନେକ୍ସଟ। ଖୁବ ସୁନ୍ଦର। ତାହେଲେ ଆପଣଙ୍କର ମତରେ ଯେଉଁ ସାମାଜିକ କର୍ତ୍ତବ୍ୟ ଅଛି ଆଉ ସାଂସାରିକ କର୍ତ୍ତବ୍ୟ ଅଛି, ତା ଭିତରେ ତଫାତ କ'ଣ? କୋଉଟା ଆମର ସାମାଜିକ କର୍ତ୍ତବ୍ୟ ଆଉ କୋଉଟା ସାଂସାରିକ କର୍ତ୍ତବ୍ୟ? ବହୁତ ବଢ଼ିଆ। ମୋ ବିଚାରରେ ସାମାଜିକ କର୍ତ୍ତବ୍ୟ ଆଉ ସାଂସାରିକ କର୍ତ୍ତବ୍ୟ କିଛି ତଫାତ ନାହିଁ। ଆମେମାନେ ଯେଉଁମାନେ ସେଲ୍ଫ ସେଣ୍ଟର ହେଇଯିବା, ମୁଁ, ମୋ ସ୍ତ୍ରୀ, ମୋ ଛୁଆ, ଏଇ ହେଉଛି ଆମ ସଂସାର, ତା ପାଇଁ ସାଂସାରିକ କର୍ତ୍ତବ୍ୟ ସେଇଟା। ଯଦି ବଡ଼ ବିଚାର ଆମେ ଦେଖିବା ଯେ ପରିବାର ସମସ୍ତଙ୍କ ପାଇଁ ଆମେ କାନ୍ଦିବା, ସମସ୍ତଙ୍କ ପରିବାର ଆମର ସେନ୍ସ ବ୍ଲଡ଼ ହେଇଯିବ, ତାହେଲେ ସେଇଟା ସେ ସାଂସାରିକ କର୍ତ୍ତବ୍ୟଟା ସାମାଜିକ କର୍ତ୍ତବ୍ୟ ହେଇଯିବ। ଯେମିତି ଟିକି ଭାଇ, ଶଶୀ ଭାଇ ଏମାନେ ସବୁ କରୁଛନ୍ତି। ନିଜ ବ୍ୟକ୍ତିଗତ ସଂସାର ଅଛି, କିନ୍ତୁ ସେ ସେମାନେ ସାଂସାରିକ କର୍ତ୍ତବ୍ୟଟାକୁ ସାମାଜିକ କର୍ତ୍ତବ୍ୟରେ ରୂପାନ୍ତରିତ କରୁଛନ୍ତି, ସମାଜଟାକୁ ନିଜର ସଂସାର ବୋଲି ଭାବୁଛନ୍ତି। ତେଣୁ ସାମାଜିକ କର୍ତ୍ତବ୍ୟ ଆଉ ସାଂସାରିକ କର୍ତ୍ତବ୍ୟ ଭିତରେ କିଛି ତଫାତ ନାହିଁ।